ଷ୍ଟଲ୍ର ବିଶେଷତ୍ୱ ହେଲା ମୁଁ ଦୁଇଟା ଜିନିଷ ଉପରେ ଡିଲ୍ କରୁଛି। ମୋର କମ୍ପାନୀ ନାଁ ହେଲା ଗ୍ରେନ୍ସ ଆଣ୍ଡ ଗ୍ରେନ୍ସ। ତ ଆମର ଗ୍ରେନ୍ ସେକ୍ସନ୍ରେ ରହୁଛି ଆମର ପୁରୁଣା କାଳରେ ଯେମିତି ଆମେ ଢିଙ୍କି କୁଟା ଚାଉଳ ଖାଉଥିଲେ, କାରଣ ମୁଁ ଭାବେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ କ'ଣ ପାଇଁ ପୂର୍ବକାଳର ଲୋକମାନଙ୍କର ଦେହ ବେଶୀ ଖରାପ ହେଉନଥିଲା, ଆମମାନଙ୍କର ଦେହ କାହିଁ ବେଶୀ ଖରାପ ହେଉଛି? ତ ନିଶ୍ଚିତ ଭାବରେ ସେମାନଙ୍କର ଫୁଡ଼୍ ହ୍ୟାବିଟ୍ ଆଉ ସେମାନଙ୍କର ଜୀବନଚର୍ଯ୍ୟା ଯେଉଁ ଥିଲା, ସେମାନେ ପ୍ରକୃତି ସହିତ ଏତେ ଜଡ଼ିତ ହୋଇକି ରହୁଥିଲେ ଯାହାଫଳରେ ସେମାନଙ୍କର ଦେହ ଖରାପ ବେଶୀ ହେଉନଥିଲା। ଆଉ ସେଇସବୁ ଜିନିଷକୁ ମନେ ପକାଇବାକୁ ଯାଇକି ସେହିସବୁ ଜିନିଷକୁ ଆଖିରେ ରଖିକି ମୁଁ ଏଇ କମ୍ପାନୀଟା ସୃଷ୍ଟି କରିଛି, ଯେଉଁଥିରେ କି ଆମର ଢିଙ୍କି କୁଟା ଚାଉଳ ଆଉ ଗାଁର ଭଜା ମୁଗ ଡାଲି ଯେଉଁଥିରେ କି ଫାଇବର ରହୁଛି। ଏବେ ଯେଉଁ ଡାଲି ଗୁଡ଼ା ଆସୁଛି ସେଇଟା ପଲିଶ ଚାଉଳ, ତା ଦେହରେ ଫାଇବର ନ ରହିବା ଫଳରେ ଆମର ଦେହ ବେଶୀ ଖରାପ ହେଉଛି। ଆଉ ଗୋଟେ ରହିଲା ଆମ୍ବୁଲ ରହୁଛି, ଯେଉଁଟାରେ କି ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଆଉ ସୋରିଷ ତେଲ, ଦେଖନ୍ତୁ ଆମେ ଯାହା ବି ରୋଷେଇ କରୁଛେ ସେଥିରେ ଅଦା ପିଆଜ ରସୁଣ ପଡ଼ୁଛି, କିନ୍ତୁ ମେନ୍ ଫ୍ୟାକ୍ଟରଟା ହେଉଛି ଅଏଲ୍। ଅଏଲ୍ ଯୋଗୁଁ ହିଁ ଦେହଟା ବେଶୀ ଖରାପ ହେଉଛି। ତେଣୁକରି ସେଥିପାଇଁ କି ମୁଁ ସେଇ ଆମର ପୂର୍ବର ଯେମିତି ଘଣା ସୋରିଷ ତେଲ ଥିଲା ଯେଉଁଟାକି ଫ୍ରେଶ୍ ଥିଲା, ସେଥିରେ କୌଣସି ପ୍ରିଜର୍ଭେଟିଭ୍ ରହୁନଥିଲା। ତ ସେଥିପାଇଁ କି ଭଲ ସ୍ୱାସ୍ଥ୍ୟ ପାଇଁ କି ଭଲ ଖାଦ୍ୟ ଦରକାର। ଆଉ ଆମେ ପୁଣି ଥରେ ବ୍ୟାକ୍ ଟୁ ପୁରୁଣା ଜିନିଷକୁ ଆସିବା ପାଇଁ କି ମୁଁ ଏଇ ଜିନିଷଟା ଆରମ୍ଭ କରିଛି। ଆଉ ଦ୍ୱିତୀୟ ଜିନିଷ ହେଲା କି ମୋର ଯେହେତୁ ଗ୍ରେନ୍ସ ଆଣ୍ଡ ଗ୍ରୀନ୍ସ କମ୍ପାନୀ ନା, ଗ୍ରୀନ୍ ସେକ୍ସନ୍ରେ ମୁଁ କିଛିଟା ପ୍ଲାଣ୍ଟସ୍ ରଖୁଛି, ଯେଉଁଟାରେ କି ମୁଁ ଚାହୁଁଛି ଯେ ଲୋକମାନେ ନିଜ ଲିଭିଂ ରୁମ୍ ହେଉ, ଡ୍ରଇଂ ରୁମ୍ ହେଉ, କିମ୍ବା ଆଜ୍ ଅ ପ୍ରେଜେଣ୍ଟ ପ୍ଲାଣ୍ଟସ୍କୁ ପ୍ରେଜେଣ୍ଟ କରନ୍ତୁ, ସୋ ଦ୍ୟାଟ୍ କି ସେଇଟା ଆମର ପୁରାପୁରି ଗୋଟେ ଆମ୍ବିଏନ୍ସକୁ ଚେଞ୍ଜ କରିଦିଏ। ତ ଗୋଟେ ଗ୍ରୀନ୍ ଜିନିଷଟା ବହୁତ କିଛି ଆମକୁ ବହୁତ ଆମର ଶରୀର ମାନସିକ ସ୍ତରରେ ବି ଆମକୁ ସେଇଟା ବହୁତ ଇଫେକ୍ଟ ପକାଏ। ତ ସେହିସବୁ ଦୃଷ୍ଟିକୁ ଆଖିକୁ ରଖିକି ମୁଁ ଏଇ କମ୍ପାନୀଟା ଷ୍ଟାର୍ଟ କରିଛି। ସେଇଟା ସେମାନେ ବାହାର ଜିନିଷ ଖାଇବାର ଯେଉଁଟା କରିଛନ୍ତି, ଯେଉଁଟାକି ବାପା ମାଆ ଯାହା ଶିଖେଇବେ ଛୁଆମାନେ ସେଇଆ ହିଁ ଶିଖିବେ। ଯଦି ବାପା ମାଆ ମାନେ ମୂଳରୁ ଆମେ ଯେଉଁ ଖାଦ୍ୟଟା ଖାଉଥିଲେ ସେଇ ଖାଦ୍ୟରେ ଛୁଆକୁ ବଢ଼େଇଥାନ୍ତେ, ସେମାନେ କେବେ ଯାଇନଥାନ୍ତେ। ଆମର କଲଚର ବିଷୟରେ ସେମାନେ ଜାଣିବାଟା ଆଗ ଦରକାର, କିନ୍ତୁ ଆମେ ଯେହେତୁ ପିଲାମାନଙ୍କୁ ପଢ଼େଇଲେ ଇଂଲିଶ ମିଡ଼ିୟମ୍, ତ ସେମାନେ ସେଇ କଲଚରଟା ଫଲୋ କଲେ। ତ ୱାନ୍ସ ଆଉ ସେଇଟାକୁ ସେମାନେ ଭାବିଲେ କି ଯେ ତାଙ୍କର ନିଜର କ'ଣ ଯେମିତି ନିଜର ପରିଚୟଟାକୁ ଓଡ଼ିଆ ଭାବରେ ନ ଦେଇକିନା ସେମାନେ ବେଶୀ କେତେ ଇଂଲିଶ ବେଶୀ ଜାଣିଛି, କେତେ ଇଂଲିଶ ଫୁଡ଼୍ ବେଶୀ ଖାଇଛି, କେତେ ବାହାରକୁ ଯାଇଛି, ଏଇଟାକୁ ଭାବିଲେ ଯେ ସେଇଟା ସେମାନଙ୍କର ମାପକାଠି। କିନ୍ତୁ ଥରେ ନିଜ ଦେଶ ନିଜ ଜାତି ଆଉ ନିଜ ଇଏକୁ ଭଲ ପାଇ ଶିଖ, ଦେଖିବ ସେଇଟାର ଗୋଟେ ଅଲଗା ଚାର୍ମ ଅଛି। ଆମର ଏ ସପ୍ର ନାଁ ହେଉଛି ଗ୍ରେନ୍ସ ଆଣ୍ଡ ଗ୍ରୀନ୍ସ। ଆମର ଏଠି ଢିଙ୍କି ଗୋଟେ ଚାଉଳ ଅଛି, ଆମର ଘଣା କୋଲ୍ଡ ପ୍ରେସ୍ ସୋରିଷ ତେଲ, ଆଉ ଆମର ବିନା ଲୁଣବାଲା ଆମ୍ବୁଲ ଅଛି, ଆଉ ଆମର ସୁନ୍ଦର ସୁନ୍ଦର ପଟ୍ ସବୁ ଡିଜାଇନ୍ ହିଁ ହେଉଛି, ଆଉ ଆମର ଗଛ ସବୁ ଗଛ ଆମର ବାହାଘର ହେଲା, ଆନିଭର୍ସରୀ ହେଲା, ବାର୍ଥଡେରେ ହେଲା, ଆମେ ବୁକେ ଦେଉଛେ। ବୁକେ ଦେଲେ ସବୁ ବୁକେ ଦୁଇ ଦିନ ତିନି ଦିନରେ ନଷ୍ଟ ହୋଇଯାଉଛି ନା, ସେଇଥିପାଇଁ ଆମେ ଗୋଟେ ଇଏ କରିଛୁ, ମାନେ କିଛି ପଟ୍ ଗୁଡ଼ା ସଜେଇକି ସେଇଥିରେ କିଛି ଗଛ ଦେଲେ ଆପଣ ରଖିପାରିବେ ଘରେ, ସେଇଥିପାଇଁ ଆମେ କିଛି ଗଛ ସଜେଇକିନା ଦେଉଛୁ। ଆମର ସୋରିଷ ତେଲ ରଖାହେଇଛି, ସୋରିଷ ତେଲର ଫୁଲ୍ ଲିଟରଟା ହେଉଛି 350, ହାଫ୍ ଲିଟର 180। ଆଉ ଆମର ଢିଙ୍କି ଗୁଡ଼ା ଚାଉଳର କିଲୋ ହେଉଛି 85 ଟଙ୍କା।